ଆଜିର ଏହି ଅନଲାଇନ୍ କ୍ଲାସକୁ ମୋର ସମସ୍ତ ଅଭିଭାବକମାନଙ୍କୁ ସ୍ୱାଗତ। ସମସ୍ତ ଅଭିଭାବକମାନଙ୍କୁ ମୋର ପ୍ରଣାମ। ଆଜି ଆସ ଛବି ଦେଖି କହିବା ବହିର ଆମେ ଏକ ସୁନ୍ଦର ବିଷୟକୁ ଶିଶୁଙ୍କ ପାଖରେ ଉପସ୍ଥାପନା କରିବା, ଶିଶୁଙ୍କ ସହିତ ବାର୍ତ୍ତାଳାପ କରିବା, ଯାହାଦ୍ୱାରା ଶିଶୁଙ୍କର ପଠନ ଶକ୍ତିର ବିକାଶ ହେବ, ତା ସହିତ ଗ୍ରହଣ ଶକ୍ତିର ବିକାଶ ମଧ୍ୟ ହୋଇପାରିବ। ଆମେ ଆଜି ଇନ୍ଦ୍ରଧନୁ ବିଷୟରେ ଶିଶୁଙ୍କୁ ପଢ଼ାଇବା। ଏବେ ଚାଲ ସେହି ବିଷୟଟିକୁ ବାହାର କରିବା। ଦେଖିବା, ଆମର ଏଇଠି ଇନ୍ଦ୍ରଧନୁ। ପ୍ରଥମେ ଶିଶୁଙ୍କୁ ମୌନ ପଠନ କରିବା ପାଇଁ କହିବା। କିଛି ସମୟ ପରେ ଏହି ଚିତ୍ରକୁ ଦେଖି ପୂର୍ଣ୍ଣ ବାକ୍ୟରେ କହିବା। ଶିଶୁ ଶୁଣିବେ ଓ ସ୍ପଷ୍ଟ ଉଚ୍ଚାରଣ କରି କହିବେ। ଆମେ କହିବା, ତାପରେ ଶିଶୁ କହିବେ। ପ୍ରଥମେ ଆମେ କହିବା। ଦେଖିବା ନା, ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁ ଦେଖିବାକୁ ବହୁତ ସୁନ୍ଦର। ଭଉଣୀଟି ଭାଇକୁ ଇନ୍ଦ୍ରଧନୁ ଦେଖାଉଛି। ତାପରେ ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ଆଉ ଥରେ ଆମେ କହିବା, ଶିଶୁମାନେ ଦୋହରାଇବେ। ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଶିଶୁ କହିବେ, ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଆମେ କହିବା, ଇନ୍ଦ୍ରଧନୁ ଦେଖିବାକୁ ବହୁତ ସୁନ୍ଦର। ଶିଶୁମାନେ କହିବେ, ଇନ୍ଦ୍ରଧନୁ ଦେଖିବାକୁ ବହୁତ ସୁନ୍ଦର। ତାପରେ କହିବା, ଭଉଣୀଟି ଭାଇକି ଇନ୍ଦ୍ରଧନୁ ଦେଖାଉଛି। ଭଉଣୀଟି ଭାଇକି ଇନ୍ଦ୍ରଧନୁ ଦେଖାଉଛି। ତାପରେ ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯା ତାପରେ ଆମେ କହିବା, ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ତାପରେ ଶିଶୁ କହିବେ, ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ତାପରେ ଆମେ ଯେଉଁ ବାକ୍ୟ କହିବା, ଶିଶୁମାନେ ଦୋହରାଇଲେ। ଏହିପରି ଭାବେ ଆମେ ପଢ଼ିବା, ଶିଶୁ ଶୁଣିବେ। ଶିଶୁ ଶୁଣିବା ଦ୍ୱାରା ତାଙ୍କର ସେ କହିଲା ବେଳକୁ ତାଙ୍କର ସ୍ପଷ୍ଟ ଉଚ୍ଚାରଣ ପୂର୍ଣ୍ଣ ବାକ୍ୟରେ କହିବା ପାଇଁ ଚେଷ୍ଟା କରିବେ। ଆମେ ଏହାକୁ ବାରମ୍ବାର ପଢ଼ିବା। ଶିଶୁ ବାରମ୍ବାର ପଢ଼ିବା ଦ୍ୱାରା ସେମାନଙ୍କର ମନେ ରଖିବା ଶକ୍ତି ବଢ଼ିଯାଇଥିବ। ଏହାର ପର ପର୍ଯ୍ୟାୟରେ ଆମେ ଏହି ବହିଟିକୁ ଓଲଟେଇକିନା ରଖିଦେବା। ତାପରେ ଶିଶୁ କହିବେ। ଶିଶୁ କହିବେ, ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ତାପରେ କହିବେ, ଇନ୍ଦ୍ରଧନୁ ଦେଖିବାକୁ ବହୁତ ସୁନ୍ଦର। ଭଉଣୀଟି ଭାଇକୁ ଆକାଶରେ ଇନ୍ଦ୍ରଧନୁ ଦେଖାଉଛି। ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। ତାପରେ ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ଶିଶୁ ଏହି କଥା କହିବା ବେଳେ ତାଙ୍କର ଯଦି କିଛି ଅସୁବିଧା ହୁଏ ତ ସମସ୍ତ ଅଭିଭାବକମାନେ ତାଙ୍କୁ ସହଯୋଗ କରିବେ। ଏହିପରି ଭିଡ଼ିଓ କରି ଗ୍ରୁପରେ ପଠାଇବେ। ଧନ୍ୟବାଦ।